ଏବେ ଶିମିଳିଗୁଡ଼ା ବ୍ଲକ୍ ଛକ ପାଖରେ ଆସି ଦେଖିଲା ବେଳକୁ ଗୋଟେ ଜାଗାକୁ ଆସିଥିଲି। କେତେ ସୁନ୍ଦର ଷ୍ଟ୍ରବେରୀ ଚାଷ ହେଇଛି ଆପଣ ଦେଖନ୍ତୁ, କେତେ ସୁନ୍ଦର ଷ୍ଟ୍ରବେରୀ ଚାଷ ହେଇଛି ଆଉ ଫଳ ବି ବଢ଼ିଆ ହେଇଛି। ଆମେ କେତେ ସୁନ୍ଦର କିରି ଦେଖନ୍ତୁ, କେମିତି ବଢ଼ିଆ କିରି କରିଛନ୍ତି ଦେଖନ୍ତୁ। ଆଉ ଆମେ ଦେଖିଲୁ ଏବେ ବଢ଼ିଆ ଦେଖନ୍ତୁ କେଡ଼େ ସାଇଜ୍ର ଫଳ ବି ମଧ୍ୟ ହେଇଛି। ଏଠି ବିକ୍ରି ବି ମଧ୍ୟ କରୁଛନ୍ତି, କେତେ ଜାଗା ଅଛି ଷ୍ଟ୍ରବେରୀ ଚାଷ କେତେ ଷ୍ଟାଇଲରେ କରିଛନ୍ତି। ବଢ଼ିଆ ବଢ଼ିଆ ଫଳ ବି ମଧ୍ୟ ହେଇଛି ଦେଖ। ୱାଓ, ସମସ୍ତେ ଭାବୁଛନ୍ତି ଷ୍ଟ୍ରବେରୀ ଚାଷଟା କେମିତି ହୁଏ କେମିତି କରିବା। ଦେଖନ୍ତୁ କେତେ ବଢ଼ିଆ କିରି ସେମାନେ କରିଛନ୍ତି। ଏ ଭାଇଙ୍କର ବିଜନେସ୍ ବି ବଢ଼ିଆ ହେଉଛି। ଆହୁରି ଗୋଟେ ଦେଖନ୍ତୁ କେତେ ବଡ଼ ଫଳ ହେଇଛି, ମୁଁ ଦେଖାଉଛି ଫଳ ଦେଖନ୍ତୁ କେତେ ବଡ଼ ଫଳ ହେଇଛି। ଦେଖିଆ ଏଠି କେତେ ବଢ଼ିଆ ଫଳିଛି। ଭାଇ କେତେ ସୁନ୍ଦର ଲାଗୁଛି, କେତେ ଲାଇନ୍ ହେଇକି ଦେଖନ୍ତୁ। ମାଟିରେ କେମିତି ଜରି ପଡ଼ିଯାଇଛି, ପାଣି ଦେବାକୁ ବି ଅସୁବିଧା ନାହିଁ। ପାଣି ବି ଆମର କମ୍ ଖାଇବ, ଘାସ ବି ହେବନି। ଜରି ମଲ୍ଚିଂ ଦିଆଯାଇଛି। ଏ ଭାଇ ଜଣେ କେତେ ବଢ଼ିଆ କିରି କରିଛନ୍ତି। ଆଉ କୋରାପୁଟରେ ଆଉ ଥରେ ବି ଆମେ ଗୋଟେ ଫଟୋ ଉଠାଇଥିଲୁ, ତାଙ୍କର ସେଠି ଷ୍ଟ୍ରବେରୀ ବିକ୍ରି ହେଉଥିଲା। ଆମେ ସେଠୁ ଆଣିଥିଲୁ, ମୁଁ କଟକ ବି ପଠାଇଥିଲି, କିନ୍ତୁ ସେଇଟା ଟାଇମ୍ ଟିକେ ଭଲ ନଥିଲା, ଟିକେ ଖଟାଳିଆ ଲାଗିଲା। ଆଉ ଏବେ କେମିତି ଆଜି ଲାଗିବ ତ ସେଇଟା ମୁଁ ଜାଣିନି। ଏ ଭାଇକି ଟିକେ ପଚାରିବା କେତେ ଦିନର ଏଇଟା ଗଛ। 1.5 ମାସ ହବ। 1.5 ମାସ। ଆଧିରୁ କିଛି ଇନକମ୍ ଆସିଲାଣି? ହଁ, 20-25 ହଜାର ବିକି ସାରିଲେଣି। ଓହୋ, କେତେ ଏକର ଲଗେଇଛନ୍ତି? ଏଇଟା 2 ଏକର ଅଧା ଆସିବ। କେତେ ବର୍ଷ ପାଖାପାଖି ଏଇଟା ଚାଷ କରୁଛନ୍ତି? ଏଇଟା 2 ବର୍ଷ ହେଲା। ଗଲା ବର୍ଷ ପ୍ରଥମ ଥର ଦେଇଥିଲେ ଗଭର୍ଣ୍ଣମେଣ୍ଟ, ଏଇଟା ସେକେଣ୍ଡ ଟାଇମ୍ ବି। ଗତ ଥର କେତେ ପ୍ରଫିଟ୍ ଆସିଥିଲା? 1.5 ଲକ୍ଷ ଖଣ୍ଡେ ପ୍ରଫିଟ୍ ଆସିଥିଲା। ଏବେ ମିଠା ଲାଗୁଛି ନା ଖଟା ଲାଗୁଛି? ଆମେ ଥରେ ନେଇଥିଲୁ, ଟିକେ ଖରା ହେଇଯାଇଥିଲା, ଖରା ବେଳକୁ ଟିକେ ଖଟା ଅଂଶ ରହୁଛି। ଏବେ ଖଟା ମିଠା ମିକ୍ସ ହେଇକି ରହିବ। ପୁରା ମିଠା ରହିବନି? ପୁରା ମିଠା ରହିବନି। ମିଠା କ'ଣ ପାଇଁ ରହୁନି? ତାର ଫଳର ଇଏ ଏକା ସେତିକି। ହଁ, ଖଟା ମିଠା ଟିକେ ଖଟା ମିଠା ରହିବ, ଖାଇବା ପାଇଁ ବହୁତ ବଢ଼ିଆ ରହିବ। ଏବେ ରେଟ୍ କେତେ କ'ଣ ବିକୁଛନ୍ତି? ଏବେ ହୋଲସେଲ୍ ଆମେ 400 ବିକୁଛୁ, ରିଟେଲ୍ 500 ବିକୁଛୁ କେଜି ହିସାବ। ହଁ, ହଉ ଭାଇ, ତ ଆପଣଙ୍କ ନାଁଟା କହିଦିଅନ୍ତୁ। ସଞ୍ଜୟ କୁମାର ଷଡ଼ଙ୍ଗୀ। ଶିମିଳିଗୁଡ଼ା ବ୍ଲକ୍ ଛକ। ହଁ, ଶିମିଳିଗୁଡ଼ା ନିୟର ବ୍ଲକ୍ ଅଫିସ୍ ବ୍ୟାକ୍ ସାଇଡ଼୍ ମୋର ପ୍ଲାଣ୍ଟେସନ୍ ଅଛି। ହଉ, ଭାଇକି ତ ଦେଖିଲେ, ଯଦି ଷ୍ଟ୍ରବେରୀ ଦରକାର ହେଉଛି ଆପଣ ବି ଆସି ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ମୁଁ ଏଇଟା ଫେସବୁକ୍ରେ ଛାଡ଼ୁଛି, ଇନଷ୍ଟାଗ୍ରାମରେ ଛାଡ଼ୁଛି, ଆପଣ ଡାଇରେକ୍ଟ ବି କଣ୍ଟାକ୍ଟ କରିବେ। ଯଦି ଆପଣ ଡାଇରେକ୍ଟ କଣ୍ଟାକ୍ଟ ନ କରିବେ ମୋତେ ବି କୁହନ୍ତୁ, ମୁଁ କଣ୍ଟାକ୍ଟ କରି ଆପଣଙ୍କୁ ବସ୍ରେ ପଠାଇଦେବି। ଦେଖନ୍ତୁ ପ୍ୟାକିଂ ହେଇଯାଇଛି, ଦେଖନ୍ତୁ ଏମିତି ପ୍ୟାକେଟ୍ରେ ବିକ୍ରି ହେଉଛି। ବି ବିକ୍ରି ହେଉଛି। ପ୍ୟାକେଟ୍ଟା କେତେ ପଇସା? 100 ଟଙ୍କା ଆଜ୍ଞା। କେତେ ଗ୍ରାମ ନେଲେ 80 ଟଙ୍କା ପଡ଼ୁଛି। କେତେ ଗ୍ରାମ ରହୁଛି? ଏଇଟା 220-250 ଗ୍ରାମ ରହିବ। ହୋଲସେଲ୍ ନେଲେ 80 ଟଙ୍କା। ଆପଣ କୁଆଡ଼େ ସେଲ୍ ଚାଲିଛି? ଏଇଠି ତ ମୁଁ ଯୋଗାଇ ପାରୁନି, ଶିମିଳିଗୁଡ଼ା ଆଜ୍ଞା ଯୋଗାଇ ପାରୁନି। ବାହାରକୁ ଯାଉଛି କି? ବାହାରକୁ ମାଗୁଛନ୍ତି, ଫସଲ ସେତେ ବୋଲେ ଯେତିକି ଦରକାର ସେତିକି ହେଇପାରୁନି। ମୁଁ ଏଇଟାକୁ ଅନଲାଇନ୍ରେ ଛାଡ଼ିଲା ପରେ ଯଦି ବାହାରକୁ ମୋତେ ମେସେଜ୍ ଆସିଲା ଆପଣ ପଠାଇ ପାରିବେ? ନିଶ୍ଚୟ ମିଳିବ। ମୁଁ ଆପଣଙ୍କ ସହିତ ଯୋଗାଯୋଗ କରି ତାଙ୍କୁ ଲିଙ୍କ୍ କରେଇଦେବି, ଆଜ୍ଞା। ଆପଣ ପଠାଇବେ। ଆଜ୍ଞା, ଧନ୍ୟବାଦ, ରଖୁଛି। ଜୟ ଜଗନ୍ନାଥ।